ବନ୍ଧୁଗଣ ନମସ୍କାର। ମୁଁ ସି ଆର୍ ଦାସ। ଆପଣମାନେ ଜାଣିଥିବେ ମୁଁ ଇଂରାଜୀରେ ଲେଖାଲେଖି କରେ। ମୋର ଅତି ପ୍ରିୟ ବନ୍ଧୁ ନିତ୍ୟାନନ୍ଦ ବାବୁ ମୋତେ ଗୋଟେ କଥା କହିଲେ, ମୁଁ ସେଇଟା ଆପଣଙ୍କୁ ଆଜି ଟିକେ କହୁଛି, ଶୁଣନ୍ତୁ। ନିତ୍ୟାନନ୍ଦ ବାବୁ ଗୋଟେ ସ୍କୁଲରେ ଇଂଲିଶ ପଢ଼ାନ୍ତି ଆଉ ତା ସାଙ୍ଗକୁ ନିଧୁମ ଟ୍ୟୁସନ୍ କରନ୍ତି, ଲେଖାଲେଖି ବି କରୁଛନ୍ତି ମୋରି ଭଳିଆ। ତାଙ୍କ ସ୍ତ୍ରୀ ଭାରି କଡ଼ା ମିଜାଜର, ହସାହସି କମ୍ କରନ୍ତି, ଗୋଟେ ହାଇସ୍କୁଲର ହେଡ଼୍ ମିଷ୍ଟ୍ରେସ୍। ଥରେ ନିତ୍ୟାନନ୍ଦ ବାବୁକୁ ଗୋଟେ ସିମ୍ କାର୍ଡ଼ କିଣିବାକୁ ପଡ଼ିଲା। ସିମ୍ କାର୍ଡ଼ର ନୂଆ ନମ୍ବର ଭାବିଲା ଟିକେ ଯାଇ ତ ମଜା କରିବା। ଆଉ ତା ସ୍ତ୍ରୀଙ୍କ ହ୍ୱାଟ୍ସଆପ୍କୁ ଗୋଟେ ମେସେଜ୍ ପଠାଇଲେ, ଡାର୍ଲିଂ, ମୁଁ ତୁମକୁ ବହୁତ ଭଲ ପାଉଛି, କିନ୍ତୁ ମୋ ମନର କଥା ମୁଁ ତୁମକୁ କହିପାରୁନି। ତୁମେ ବହୁତ ସୁନ୍ଦର, ମୁଁ ସବୁଦିନ ତୁମକୁ ତୁମ ଉପରେ ନଜର ରଖିଛି, ମନର କଥା କହିବି ବୋଲି କହିପାରୁନି, ପ୍ଲିଜ୍ ଟିକେ ମୋତେ ଉତ୍ତର ଦିଅ ନା। ନିତ୍ୟାନନ୍ଦ ବାବୁଙ୍କ ସ୍ତ୍ରୀ ବି ଦେଖିଲେ, ଭାଇ ଏଇଟା କିଏ କ'ଣ ଏମିତି ଲେଖିଲାଣି, ଚୋର ଚଠା କୁକୁର ଶଳା, ମରିବୁ ଶଳା, କେବେ ତୁ। ଆଉ ଟିକେ ପରେ ମେସେଜ୍ ଆସିଲା, ବହୁତ ଭଲ ପାଉଛି ତୁମକୁ, ତୁମ ବିନା ମୁଁ ବଞ୍ଚିପାରିବି, ଶଳା ତୋ ମୁହଁରେ ଦୁଇ ଗୋଇଠା ଦେବି ଦେଖିବୁ, ଆବେ ତୁ କିଏ ସେ, କାହିଁକି ଏମିତି କଥାବାର୍ତ୍ତା କରୁଛୁ, ଦେଖିବୁ କି ମୋତେ ଚିହ୍ନିଛୁ, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ଶଳା ତୋତେ ପୁଲିସରେ ଦେଉଛି ରହିଥା। ନିତ୍ୟାନନ୍ଦ ବାବୁ ପୁଲିସ କଥା ଶୁଣିକି ଟିକେ ଫୋନ୍ ଲଗେଇଲେ, ତା ଘରକୁ ଆସିଲାଣି ସ୍କୁଲରୁ? ନା ନା ମ ଆସିନି ଘରକୁ। ଏତେ ରାଗି ଯାଉଛୁ କାହିଁକି, କୁଆଡ଼େ ଯାଉଛ, ଆସ ଶୀଘ୍ର ଘରକୁ। ଆଉ ନା ମୁଁ ଥାନାକୁ ଯାଉଛି। ଆରେ ଥାନାକୁ କୁଆଡ଼େ ଯାଉଛ, ଥାନା କ'ଣ ହେଲା? ମୁଁ କହିଲି ରୁହ, ତୁ ଘରକୁ ଆସ, ଘରକୁ ଆସ, ତାପରେ ଯିବା ଯାହା ହେବ ବୁଝିବା କ'ଣ ହେଇଛି। ନା ହଉ ଆସୁଛି ରୁହ। ଘରକୁ ଆସିଲା ପରେ କହିଲି, ଜାଣିଲ କିଏ ଗୋଟା ମୋତେ ଏଇଭଳିଆ ଭଳିଆ ସବୁ କହୁଛି। ମୁଁ କହିଲି ତମେ କ'ଣ କହିଲ? ମୁଁ ଏହା କହିଲି। କହିଲି ତମେ ଭଲ କରିଛ, ଏ ଲୋକାଲ୍ ଲୋକ ସେମାନେ, କାହିଁ ତାଙ୍କ ସାଙ୍ଗରେ ପଢ଼ୁଛ? ହେଁ, ଆଜି ଖଣ୍ଡାରେ ଆକ୍ରମଣ କରିବେ, ଭୁଜାଲିରେ ଆକ୍ରମଣ କରିବେ, ସବୁବେଳେ ଯାଉଛ ସ୍କୁଟିରେ ଏକୁଟିଆ, କ'ଣ କରିବ ସେତେବେଳକୁ? ସତ ତାଙ୍କ ମୁଣ୍ଡରେ ପଶିଗଲା ଚେତା, ହଁ ସତ କଥା ତ। ଚୁପଚାପ ହେଇ ରହିଲେ। କହିଲେ ଏଇଭଳିଆ ଗୋଟେ ଲୋକ, ଅଭଦ୍ର ଲୋକ, ଜାଣିଛ ତ ଏଠି ଯେମିତି ଖରାପ ଲୋକ ସବୁ ଅଛନ୍ତି, କାହିଁକି ତମେ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ବଢ଼ଇ ଭଲେ, ଭାଗବତରେ ଏହା କୁହାଯାଇଛି। ତାପରେ ନିତ୍ୟାନନ୍ଦ ବାବୁ ସ୍ତ୍ରୀ କହିଲେ, ହଉ ହଉ ଠିକ୍ ଅଛି ଠିକ୍ ଅଛି, ଆଜି ଗୁରୁବାର, ଚାଲ ଯିବା ସାଇବାବାଙ୍କ ମନ୍ଦିରକୁ ଯିବା। ମୁଁ କହିଲି ହଉ ଚାଲ, ମୁଁ ଗାଡ଼ି ବାହାର କରୁଛି, ତୁମେ ଆସ।